ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବେଦପୋଷୀ ନାମକ ଏକ ଛୋଟ ଗାଁ। ସେହି ଗାଁର ଏକ ମାଟି କାନ୍ଥ ଓ ଛପର ଘରେ 1985 ମସିହା ଜୁନ 20 ତାରିଖରେ ଜନ୍ମ ନେଇଥିଲେ ଏକ ଆଦିବାସୀ କନ୍ୟା, ଯାହାଙ୍କ ନାମ ଥିଲା ଦ୍ରୌପଦୀ। ବାପା ବିରଞ୍ଚି ନାରାୟଣ ଟୁଡୁ ପଞ୍ଚାୟତର ମୁଖିଆ ଥିଲେ ମଧ୍ୟ ଘରର ଆର୍ଥିକ ବ୍ୟବସ୍ଥା ସଚ୍ଛଳ ନଥିଲା। କିନ୍ତୁ ଛୋଟବେଳୁ ଝିଅର ଆଖିରେ ଅନେକ ସ୍ୱପ୍ନ ଥିଲା। ସମୟ ଗଡ଼ି ଚାଲିଲା। ଭୁବନେଶ୍ୱର ରମାଦେବୀ ମହିଳା ମହାବିଦ୍ୟାଳୟରେ ବିଏ ପାସ୍ କରିଲା ପରେ ଦ୍ରୌପଦୀ ନିଜର ବୃତ୍ତିଗତ ଜୀବନ ଆରମ୍ଭ କଲେ। ପ୍ରଥମେ ଓଡ଼ିଶା ସରକାରଙ୍କର ଜଳସେଚନ ଓ ଶକ୍ତି ବିଭାଗରେ ଜଣେ କିରାଣୀ ଭାବରେ କାର୍ଯ୍ୟ କଲେ। ତାପରେ ରାଇରଙ୍ଗପୁରରେ ଶ୍ରୀ ଅରବିନ୍ଦ ଇଣ୍ଟରଗାଲ ଏଜୁକେସନ ସେଣ୍ଟରରେ ଜଣେ ଶିକ୍ଷୟିତ୍ରୀ ଭାବରେ ସେ କାର୍ଯ୍ୟ କରିଥିଲେ। ତାଙ୍କର ଜୀବନ ସାଧାରଣ ଗତିରେ ଚାଲୁଥିଲା। ଶ୍ୟାମଚରଣ ମୁର୍ମୁଙ୍କ ସହ ତାଙ୍କର ବିବାହ ହେଲା ଏବଂ ଦୁଇ ପୁତ୍ର ଓ ଗୋଟିଏ କନ୍ୟା ସନ୍ତାନର ମା ହୋଇ ତାଙ୍କର ସୁଖର ସଂସାର ଭରିଗଲା। 1997 ମସିହାରେ ଦ୍ରୌପଦୀ ରାଜନୀତିରେ ପାଦ ଦେଲେ। ଜଣେ ୱାର୍ଡ ମେମ୍ବର ଭାବରେ ନିଜ କାର୍ଯ୍ୟ ଆରମ୍ଭ କଲେ। ତାଙ୍କର ଯାତ୍ରା ଖୁବ୍ ଶୀଘ୍ର ଉପରକୁ ଉଠିଲା। ସେ ଦୁଇଥର ରାଇରଙ୍ଗପୁରରେ ବିଧାୟକ ଭାବରେ କାର୍ଯ୍ୟ କଲେ ଏବଂ ରାଜ୍ୟ ସରକାରଙ୍କର ମନ୍ତ୍ରୀ ପଦ ମଧ୍ୟ ସମ୍ଭାଳିଲେ। କିନ୍ତୁ ତାଙ୍କ ଭାଗ୍ୟରେ ଲୁଚି ରହିଥିଲା ଭୟଙ୍କର ଝଡ଼। ଯେତେବେଳେ ତାଙ୍କ ରାଜନୀତି ଜୀବନ ଶିଖର ଆଡ଼କୁ ଗତି କରୁଥିଲା, ସେତେବେଳେ ବ୍ୟକ୍ତିଗତ ଜୀବନରେ ଦୁଃଖର ପାହାଡ଼ ଖସି ପଡ଼ିଲା। କିନ୍ତୁ 2010ରୁ 2014ରେ ଏହି 4 ବର୍ଷ ଥିଲା ତାଙ୍କ ପାଇଁ ସବୁଠାରୁ କାଳ ରାତ୍ରି। ଏହି ସମୟ ମଧ୍ୟରେ ତାଙ୍କ ଘରୁ ତିନୋଟି କୋକେଇ ଉଠିଲା। ପ୍ରଥମେ ତାଙ୍କ ବଡ଼ ପୁଅ ଲକ୍ଷ୍ମଣ ମୁର୍ମୁ 25 ବର୍ଷ ବୟସରେ ରହସ୍ୟଜନକ ଭାବରେ ମୃତ୍ୟୁ ହେଲା। ଏହି ଶୋକରୁ ସେ ମୁକୁଳି ନଥିଲା ବେଳେ 2013ରେ ତାଙ୍କର ସାନ ପୁଅ ବିରଞ୍ଚି ମୁର୍ମୁ 28 ବର୍ଷ ବୟସରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଲେ। ଦୁଇ ଯୁବକଙ୍କ ପୁତ୍ରକୁ ହରାଇ ଦ୍ରୌପଦୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ଏବଂ ଗଭୀର ଭାବରେ ଡିପ୍ରେସନକୁ ଚାଲି ଯାଇଥିଲେ। ଦୁର୍ଭାଗ୍ୟବଶତଃ ଏତିକି ବେଳେ ଅଟକି ନଥିଲେ। 2014 ଅକ୍ଟୋବର 1 ତାରିଖ ଦିନ ତାଙ୍କ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ମଧ୍ୟ ସବୁଦିନ ପାଇଁ ଆଖି ବୁଜିଦେଲେ। ଏତେ ବଡ଼ ବିପର୍ଯ୍ୟୟ ପରେ ଜଣେ ସାଧାରଣ ମଣିଷ ହୁଏତ ସବୁଦିନ ପାଇଁ ଭାଙ୍ଗି ପଡ଼ିଥାନ୍ତା, କିନ୍ତୁ ଦ୍ରୌପଦୀ ମୁର୍ମୁ ହାରି ନଥିଲେ। ସେ ଆଧ୍ୟାତ୍ମିକତା ଏବଂ ଜନସେବା ମଧ୍ୟରେ ନିଜର ଦୁଃଖକୁ ଭୁଲିବାକୁ ଚେଷ୍ଟା କଲେ। ନିଜର ଦୃଢ଼ ମନୋବଳ ଯୋଗୁଁ ସେ ପୁଣି ଥରେ ଛିଡ଼ା ହେଲେ। 2015ରେ ସେ ଝାଡ଼ଖଣ୍ଡର ପ୍ରଥମ ମହିଳା ଆଦିବାସୀ ରାଜ୍ୟପାଳ ଭାବରେ ନିଯୁକ୍ତି ହେଲେ। ସେଠାରେ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ସଫଳତାର ସହ ଦାୟିତ୍ୱ ନିର୍ବାହ କଲେ। ଶେଷରେ ସେହି ଐତିହାସିକ ମୁହୂର୍ତ୍ତ ଆସିଲା। ଦେଶରେ 15ତମ ରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏ ତାଙ୍କୁ ପ୍ରାର୍ଥୀ କଲା। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ ବରିଷ୍ଠ ରାଜନେତା ଯଶବନ୍ତ ସିହ୍ନା। ନିର୍ବାଚନର ଫଳାଫଳ ପ୍ରକାଶ ପାଇଲା। ବିରୋଧୀ ଦଳର ପ୍ରାର୍ଥୀଙ୍କର 877 ଭୋଟକୁ ମୁକାବିଲାରେ ଦ୍ରୌପଦୀ ମୁର୍ମୁ 2824ଟି ପ୍ରଥମ ପସନ୍ଦର ଭୋଟ ପାଇ ବିପୁଳ ବିଜୟ ହାସଲ କଲେ। ମାଟିର କାନ୍ଥ ଘରୁ ବାହାରିଥିବା ସେହି ଆଦିବାସୀ ଝିଅ ଆଜି ଦେଶର ସର୍ବୋଚ୍ଚ ଆସନରେ ଅଧିଷ୍ଠିତ। ବ୍ୟକ୍ତିଗତ ଜୀବନରେ ଅସହ୍ୟ ଯନ୍ତ୍ରଣାକୁ ପଛରେ ପକାଇ ସେ ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହୋଇପାରିଛନ୍ତି। ଦ୍ରୌପଦୀ ମୁର୍ମୁଙ୍କର ଏହି କାହାଣୀ ପ୍ରମାଣ କଲା ଯେ ଧୈର୍ଯ୍ୟ ଓ ସାହସ ଥିଲେ ମଣିଷ ଯେକୌଣସି ପରିସ୍ଥିତିକୁ ଜିତି ଇତିହାସ ରଚିପାରିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଧନ୍ୟବାଦ।